କଟକ ଜିଲ୍ଲା ପାଇଁ GRS ଗ୍ରାମ୍ୟ ରୋଜଗାର ସେବକ ତରଫରୁ ନୋଟିଫିକେସନ୍ଟି ଆସି ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେତେ ଭେକେନ୍ସି ରହିଛି, ତ ସବୁକିଛି ମୁଁ ଏଇ ଭିଡ଼ିଓରେ କହିଛି। ତ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟ୍କୁ। ଆସନ୍ତୁ ପ୍ରଥମେ ନଜର ପକାଇବା ଆମେ ଯେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଟକ ତରଫରୁ ଯେଉଁ ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କଟକ, ଯେ ଆପ୍ଲିକେସନ୍ ଇନ୍ଭାଇଟେଡ୍ ଫର୍ କଣ୍ଟ୍ରାକ୍ଚୁଆଲ୍ ଏନ୍ଗେଜମେଣ୍ଟ ଫର୍ ଗ୍ରାମ ରୋଜଗାର ସେବକ, ତ କାଟାଗୋରି ୱାଇଜ୍ ଯଦି ଦେଖିବା ଆମେ ଅନ୍ରିଜର୍ଭରେ ରହିଛି 49, ଓମେନ୍ଙ୍କ ପାଇଁ 16 ରହିଛି, SCBC ଏଗାରଟି ଅଛି, ଓମେନ୍ଙ୍କ ପାଇଁ 4 ଅଛି, ସିଡ୍ୟୁଲ୍ କାଷ୍ଟ ରହିଛି 16, ଓମେନ୍ଙ୍କ ପାଇଁ 5 ଅଛି, ସିଡ୍ୟୁଲ୍ ଟ୍ରାଇବ୍ରେ ସେଭଳି ଅଛି 22, ଓମେନ୍ଙ୍କ ପାଇଁ 7 ଅଛି, ମୋଟ ଉପରେ 98 ପୋଷ୍ଟ ଅଛି, ଓମେନ୍ଙ୍କ ପାଇଁ ସେଥିରୁ 32 ପୋଷ୍ଟ ରହୁଛି। ତାପରେ ଆମେ ଦେଖିବା ଯେ ଇଲିଜିବିଲିଟି ଦେଖିବା ପୋଷ୍ଟ ଯେଉଁ ଗ୍ରାମ ରୋଜଗାର ସେବକ GRS, ତ ଏଜ୍ ରହୁଛି 18-40 ବର୍ଷ ଏବଂ ସାଲେରୀ 7000 ଟଙ୍କା ରହୁଛି। ଯେଉଁ ଆପଣ କେଉଁଠି ଯେଉଁ ଫିଲ୍ଡ ୱାର୍କ ରହିବ, ଫିଲ୍ଡ ୱାର୍କ ଆଟ୍ ଗ୍ରାମ ପଞ୍ଚାୟତ ଲେବୁଲରେ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା 10+2 ରହୁଛି, ତା ସହିତ ଆପଣଙ୍କର ଓ ଲେବୁଲର କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଯେଉଁଟାକି ଓଡ଼ିଆ ଟାଇପ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ଏଜ୍ ଯେଉଁ ଦେଖିବା 1 November 2018 ସୁଦ୍ଧା ଆପଣଙ୍କର 18-40 ବର୍ଷ ବୟସ ହୋଇଥିବା ଦରକାର। ତାପରେ ଆମେ ଦେଖିବା ଯେ ଏକ୍ଜାମିନେସନ୍ ଫି ଯଦି ଦେଖିବା ଆମେ 50 ଟଙ୍କା ରହୁଛି ଏବଂ SC ST ପାଇଁ ତ କୌଣସି ପ୍ରକାର ଫିର ବ୍ୟବସ୍ଥା ନାହିଁ। ତ ହାଉ ଟୁ ଆପ୍ଲାଏ, ଆପଣ କେମିତି ଆବେଦନ କରିବେ, ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟରେ ଆପଣ ଆବେଦନ କରିବେ, ଯେଉଁଟିକି ଆଡ୍ରେସ୍ଟି ଦେଇଛି ପ୍ରୋଜେକ୍ଟ ଡାଇରେକ୍ଟର ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଟକ, ପୋଷ୍ଟ ରହିବ ଚାନ୍ଦିନୀ ଚୌକ, ପିନ୍ 753002। ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ GRS, ତ ଏଇଟାକୁ ଆପଣ ଲେଖିକି ଆବେଦନ କରିବେ ଏନ୍ଭଲ୍ପ ଉପରେ। ତ ଏଇଥିଲା ନୋଟିଫିକେସନ୍ଟି, ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି PDF ଫାଇଲ୍ର ଲିଙ୍କ ଦେଇଦେଇଛି, ତ ଆପଣ ସେଇଠୁ ଡାଉନଲୋଡ଼୍ କରିକି ଫର୍ମଟି ପାଇଯିବେ, ତ ଯେଉଁଟାକି ଅଫ୍ଲାଇନ୍ ମାଧ୍ୟମରେ ଆପଣ ଫିଲ୍ଅପ୍ କରିବେ, ତେଣୁକରି ଫର୍ମଟି ସେଇଠୁ ପାଇଯିବେ। ପୁଣି ଏକ ନୂଆ ନୋଟିଫିକେସନ୍କୁ ନେଇ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।